ବହୁଚର୍ଚ୍ଚିତ ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଜେରା ପରେ ଜେରା। କ୍ରାଇମବ୍ରାଞ୍ଚ ରାଡାରକୁ ଆସିଛନ୍ତି ଡିଏଫ୍ଓ। ଆଜି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯିବା ବେଳେ ଉପସ୍ଥିତ ଥିଲେ ଡିଏଫ୍ଓ। ତାଙ୍କ ବିରୋଧରେ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ବି ଉଠିଥିଲା। ଘଟଣା ଦିନଠାରୁ ସେ ନିଜ କ୍ୱାର୍ଟରରୁ ବାହାରି ନଥିଲେ, ଗଣମାଧ୍ୟମକୁ ଲୁଚିଥିଲେ। ଆଜି ବି ତାହା ହିଁ ଦେଖିବାକୁ ମିଳିଥିଲା। ତାଙ୍କ ଆଚରଣକୁ ଦେଖନ୍ତୁ, କେମିତି ଗଣମାଧ୍ୟମକୁ ଭୂଆଁ ବୁଲାଉଛନ୍ତି। ରୁକ୍ଷ ସ୍ୱଭାବ ଦେଖାଇବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇବାରେ ଲାଗିଛନ୍ତି। ଠେଲାପେଲା କରି କୌଣସି ମତେ ପଳାଇବାକୁ ଉଦ୍ୟମ କରୁଛନ୍ତି। ସବୁକିଛି ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛି, ତାଙ୍କୁ ପଚାରି ବୁଝନ୍ତୁ ବୋଲି କହୁଛନ୍ତି। ମୋ ଇଚ୍ଛା ମୁଁ ଆପଣଙ୍କୁ ଉତ୍ତର ଦେବି ନାହିଁ। ଜଣେ ସରକାରୀ ପଦାଧିକାରୀ ଭାବେ ତାଙ୍କର ଏପରି ସ୍ୱଭାବ ନିନ୍ଦନୀୟ। ତେବେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେବା ପରେ ନିଜ ପକ୍ଷ ରଖିଛନ୍ତି ଡିଏଫ୍ଓ। ସୌମ୍ୟଙ୍କୁ ମାନସିକ ଚାପ ପକାଇବା, ରାତିରେ ଡ୍ୟୁଟିକୁ ପଠାଇବା ଭଳି ନାନା ଅଭିଯୋଗରେ ଛନ୍ଦି ହୋଇଥିଲେ ଡିଏଫ୍ଓ। ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ବେଳେ ସେ ସେହି ରୁମ୍ରେ ଥିଲେ, ହେଲେ ମାଜିଷ୍ଟ୍ରେଟ୍ କ'ଣ ଲେଖୁଥିଲେ ତାହା ସେ ଦେଖିନାହାନ୍ତି ବୋଲି ଜେରା ବେଳେ କହିଛନ୍ତି। ବିଦ୍ୟା ଭାରତୀଙ୍କ ସହିତ ତାଙ୍କ ସମ୍ପର୍କକୁ ସେ ମନା କରିଛନ୍ତି। ତେବେ ଦରକାର ପଡ଼ିଲେ ଉଭୟଙ୍କ ଲାଇ ଡିଟେକ୍ସନ୍ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ବିଦ୍ୟା ଭାରତୀଙ୍କ ଫୋନ୍ ବି ସୁଇଚ୍ କରାଯାଇପାରେ ଓ ଖୁବ୍ ଶୀଘ୍ର ତାଙ୍କୁ ଜେରା ପାଇଁ ଡକାଯାଇପାରେ ବୋଲି ସୂଚନା ଦେଇଛନ୍ତି ଡିଏସ୍ପି। ତାପରେ ତଦନ୍ତ କରାଯିବ, ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା ସେଇ ଉପରେ କ୍ୱେଶ୍ଚିନ୍ କରାଗଲା। ସେ ଡିନାର ଦର ଚାର୍ଜ ପଟ ରିଲେସନ୍ କି ବିଦ୍ୟା ଭାରତୀ ଆଣ୍ଡ ଅଲସୋ ଡିନାର ଦର ଚାର୍ଜ ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ କଥା ଡିନାଏ କରିଥିଲେ। ସାର୍ କେସ୍ରେ ଚାଲିଛି, ଆପଣମାନେ ଜାଣିଛନ୍ତି ଷ୍ଟେସନ୍ ଉପରେ ପାରାଳାଖେମୁଣ୍ଡ ଆଡ଼ ଆସିଛି। ପାରାଳାଖେମୁଣ୍ଡରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରାଚର କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟା ଭାରତୀ ବୋଲି କହୁଛନ୍ତି, ତା ପର୍ଯ୍ୟନ୍ତ ପଚରାଚର କରାଯାଇନି। ତାକୁ ପଚରାଚର କଲାପରେ, ତାଙ୍କ ଘର ଲୋକଙ୍କୁ ପଚରାଚର କଲାପରେ ସତ୍ୟ ମାମଲାକୁ ଗୁରୁତର ସହ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ 14 ଜଣଙ୍କୁ ଜେରା କରାଯାଇସାରିଛି। ରହସ୍ୟ ଉପରୁ ପରଦା କେବେ ହଟିବ ତାକୁ ହିଁ ଅପେକ୍ଷା। ଗଜପତିରୁ ସନ୍ତୋଷ କୁମାର ପାର୍ଜୋସିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।